ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ରହିଛି, ମହୁରେ କେଉଁ ତେଲ ମିଶାଇ ଲଗାଇଲେ ମୁହଁର ଚର୍ମ ଗ୍ଲୋ କରିଥାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ରାଶି ତେଲ, ଅପସନ୍ ଡି ଜଡ଼ା ତେଲ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ନଡ଼ିଆ ତେଲ। ଲବଙ୍ଗ ଓ ଗୋଲମରିଚକୁ ମିଶାଇ ଖାଇଲେ ମନୁଷ୍ୟର କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି କିଡ଼ନୀ ସମସ୍ୟା, ଅପସନ୍ ସି ହଜମ ସମସ୍ୟା, ଅପସନ୍ ଡି କ୍ୟାନ୍ସର। ଆପଣମାନଙ୍କ ସମୟ ଏବେଠୁ ଆରମ୍ଭ ହେଉଛି। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଜମ ସମସ୍ୟା। କେଉଁ ପ୍ରାଣୀକୁ ଛୁରୀରେ କାଟିଲେ ମଧ୍ୟ କାଟି ନଥାଏ? ଅପସନ୍ ଏ ନେଉଳ, ଅପସନ୍ ବି ଜେଲିଫିସ୍, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଜିରାଫ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜେଲିଫିସ୍। ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ କ'ଣ ମିଳିଥାଏ? ଅପସନ୍ ଏ ଗଛ, ଅପସନ୍ ବି ପାଣି, ଅପସନ୍ ସି ଲୁହା, ଅପସନ୍ ଡି ଅକ୍ସିଜେନ୍। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅକ୍ସିଜେନ୍। ପ୍ରତିଦିନ ଲିଚୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, option B blood sugar, option C ପାଚନ ପ୍ରକ୍ରିୟା, ଅପସନ୍ ଡି କୋଷ୍ଠକାଠିନ୍ୟ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ପାଚନ ପ୍ରକ୍ରିୟା। ଠିଆ ହୋଇ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B diarrhoea, option C diabetes, option D ହଇଜା। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି କୋଷ୍ଠକାଠିନ୍ୟ। କ'ଣ ଖାଇବା ଦ୍ୱାରା କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଗାଜର, ଅପସନ୍ ବି ଲଙ୍କା, ଅପସନ୍ ସି କାଜୁ, ଅପସନ୍ ଡି ପିଆଜ। ସମୟ ସମାପ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିଆଜ। ଗେଣ୍ଡା ମାଂସ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ହଇଜା।